ବହୁ ଦିନ ତଳର କଥା। ଚନ୍ଦନ ନାମକ ଏକ ଘଞ୍ଚ ଜଙ୍ଗଲ ଥିଲା। ଏହି ଜଙ୍ଗଲରେ ଅନେକ ପ୍ରକାର ଜୀବଜନ୍ତୁ ରହୁଥିଲେ। ସବୁ ଜୀବଜନ୍ତୁ ମିଳିମିଶି ଚଳୁଥିଲେ ଏବଂ ଖୁସିରେ ଜୀବନ ବିତାଉଥିଲେ। ପରସ୍ପର ମଧ୍ୟରେ ବନ୍ଧୁତାର ସମ୍ପର୍କ ଥିଲା। କେହି କାହା ସହିତ ଅଲଗା ହେବାକୁ ଚାହୁଁନଥିଲେ। ହଠାତ୍ ଦିନେ ପାଖ ଜଙ୍ଗଲରେ ଏକ ହାତୀ ଛୁଆ ରହିବାକୁ ଆସିଲା। ଜଙ୍ଗଲ ଭିତରେ ପଶିଲା। କିଛି ବାଟ ଗଲା ପରେ ସେ ଆଉ ରାସ୍ତା ପାଇଲା ନାହିଁ। ଛୋଟ ହାତୀଟିଏ କରିବ କ'ଣ? ଏକ ବଡ଼ ଗଛ ମୂଳେ ରହି କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି କିଛି ଦୂରରେ ହରିଣ ଏବଂ ଠେକୁଆ ପାଖକୁ ଦୌଡ଼ି ଆସିଲେ। ସେ ପଚାରିଲେ, ଭାଇ କାନ୍ଦୁଛ କାହିଁକି? ହାତୀ ଛୁଆଟି କହିଲା, ମୁଁ ଜଙ୍ଗଲରେ ରାସ୍ତା ପାଉନାହିଁ।